ନବମ ଶ୍ରେଣୀ ଇଂରାଜୀର ଦ ମାଉଣ୍ଟେନ୍ ଆଣ୍ଡ ଦ ସ୍କ୍ୱିରେଲ୍ ଟପିକ୍ଟିକୁ ଆମେ ଆଜି ଆଲୋଚନା କରିବା। ତମେ ନିଶ୍ଚିତ ଭାବରେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିସାରିବଣି। ଯଦି ନ ଦେଖିଛ, ଆଜି ପ୍ରଥମ କରି ଆସିଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଅ। ଆଉ ସେଠି LRP କ୍ଲାସ୍ 9 ସବୁଯାକ ଭିଡ଼ିଓ ତମେ ପାଇଯିବ, ମ୍ୟାଥ୍, ସାଇନ୍ସ ଆଉ ଇଂରାଜୀର। ତ ଷ୍ଟାର୍ଟ କରିବା ଆକ୍ଟିଭିଟି 1। ରିଡ଼୍ ଦ ଫଲୋଇଂ ଷ୍ଟେଟମେଣ୍ଟସ୍ କଲେକ୍ଟେଡ୍ ଫ୍ରମ୍ ଦ ପୋଏମ୍ ଦ ମାଉଣ୍ଟେନ୍ ଆଣ୍ଡ ଦ ସ୍କ୍ୱିରେଲ୍ ଆଣ୍ଡ ରାଇଟ୍ ହୁ ଶେଡ୍ ଇନ୍ ଦ ବକ୍ସ ପ୍ରୋଭାଇଡେଡ୍ ଫର୍ ଇଚ୍ ଆଣ୍ଡ ମାର୍କ ଦ ସର୍ଟ ଫର୍ମସ୍। ଆଚ୍ଛା, ତ ପ୍ରଥମେ କ'ଣ କହିଛି, ୟୁ ଆର୍ ଏ ଲିଟିଲ୍ ପ୍ରିଗ୍, ଏଇଟା କିଏ କହିଥିଲେ ନା ମାଉଣ୍ଟେନ୍। ଦେନ୍ ୟୁ ଆର୍ ଡାଉଟ୍ଲେସ୍ ଭେରି ବିଗ୍, ଏଇଟାକୁ କିଏ କହିଥିଲେ, ଏ ଷ୍ଟେଟମେଣ୍ଟଟା କିଏ କହିଥିଲେ, ସ୍କ୍ୱିରେଲ୍। ନେକ୍ସଟ୍, ଆଇ ଆମ୍ ନଟ୍ ଆଜ୍ ବିଗ୍ ଆଜ୍ ୟୁ, ହୁ ଶେଡ୍ ଦିସ୍, ସ୍କ୍ୱିରେଲ୍। ୟୁ ଆର୍ ନଟ୍ ଆଜ୍ ସ୍ମଲ୍ ଆଜ୍ ଆଇ, ଦିସ୍ ୱାନ୍ ଅଲ୍ସୋ ସ୍କ୍ୱିରେଲ୍ ସେଡ୍। ଆଇ ୱିଲ୍ ନଟ୍ ଡିନାଏ ଦାଟ୍ ୟୁ କ୍ୟାନ୍ ମେକ୍ ଏ ଭେରି ପ୍ରେଟି ସ୍କ୍ୱିରେଲ୍ ଟ୍ରାକ୍, ଏଇଟା ମଧ୍ୟ ମାଉଣ୍ଟେନ୍ କହିଥିଲା। ଆଣ୍ଡ ଏ ଯେଉଁ ଷ୍ଟେଟମେଣ୍ଟଟିକୁ ମାଉଣ୍ଟେନ୍ କହିଛନ୍ତି, ତ ଏଠି ଲେଖିବା ମାଉଣ୍ଟେନ୍। ଆଇ କ୍ୟାଣ୍ଟ କ୍ୟାରି ଫରେଷ୍ଟ ଅନ୍ ମାଇ ବ୍ୟାକ୍, ସ୍କ୍ୱିରେଲ୍। ୟୁ କ୍ୟାନ୍ ନେଭର୍ କ୍ରାକ୍ ଏ ନଟ୍, ସ୍କ୍ୱିରେଲ୍। ହେଲା, ତ ନେକ୍ସଟ ଆକ୍ଟିଭିଟିକୁ ଯିବା, ଆକ୍ଟିଭିଟି 2। କ'ଣ ଦେଇଛି, ନାଓ ରାଇଟ୍ ଦ ଷ୍ଟେଟମେଣ୍ଟସ୍ ଇନ୍ ଦ ଫଲୋଇଂ ଡାଇଲଗ୍ ଆଣ୍ଡ ପ୍ରାକ୍ଟିସ୍ ଇନ୍ ଦ କ୍ଲାସ୍ ଇନ୍ ଗ୍ରୁପ୍ ଫର୍ଷ୍ଟ ଆଣ୍ଡ ଦେନ୍ ଇନ୍ ପେୟାର୍, ଦେନ୍ ଇନ୍ ପେୟାର୍ସ। ଦ ଫର୍ଷ୍ଟ ଷ୍ଟେଟମେଣ୍ଟ ଇଜ୍ ରିଟର୍ନ ଫର୍ ୟୁ। ଆଚ୍ଛା, ତ ଏଇଟାକୁ ତୁମକୁ କହିଛି ଲେଖିକିରି, ତାକୁ ତୁମେ କନ୍ଭର୍ସେସନ୍ କରିବ ତୁମର କ୍ଲାସ୍ରେ, ଡାଇଲଗ୍ ପ୍ରାକ୍ଟିସ୍ କରିବ। ଦୁଇ ଦୁଇ ଜଣ ହେଇକି, ଜଣେ ମାଉଣ୍ଟେନ୍, ଜଣେ ସ୍କ୍ୱିରେଲ୍। ତୁମେ ଲେଖିଦେଉଛି, ଦେଖ, ମାଉଣ୍ଟେନ୍ ଲିଟିଲ୍ ପ୍ରିଗ୍, ସ୍କ୍ୱିରେଲ୍ ୟୁ ଆର୍ ଡାଉଟ୍ଲେସ୍ ଭେରି ବିଗ୍, ମାଉଣ୍ଟେନ୍ ଆଇ ୱିଲ୍ ନଟ୍ ଡିନାଏ ୟୁ କ୍ୟାନ୍ ମେକ୍ ଏ ଭେରି ପ୍ରେଟି ସ୍କ୍ୱେର୍ ଟ୍ରାକ୍, ସ୍କ୍ୱିରେଲ୍ ଅଲ୍ ଇଜ୍ ୱେଲ୍ ଆଣ୍ଡ ୱାଇଜ୍ଲି ପେଟ୍। ଦେନ୍ ମାଉଣ୍ଟେନ୍ ସ୍କ୍ୱିରେଲ୍ କହୁଛି, ଇଫ୍ ଆଇ କ୍ୟାନ୍ ନଟ୍ କ୍ୟାରି ଫରେଷ୍ଟ ଅନ୍ ମାଇ ବ୍ୟାକ୍, ହେଲା। ମାଉଣ୍ଟେନ୍ କ'ଣ କହୁଛି ନା, ଆଇ କ୍ୟାଣ୍ଟ କ୍ୟାରି ଫରେଷ୍ଟ ଅନ୍ ମାଇ ବ୍ୟାକ୍। ଦେନ୍ ଆକ୍ଟିଭିଟି 3 କରିବା, ଆକ୍ଟିଭିଟି 3 କ'ଣ କହିଛି ନା, ରିଡ୍ ଦ ଫଲୋଇଂ ପୋଏମ୍ ଆଣ୍ଡ ଡିଜାଇନ୍ ଏ ଡାଇଲଗ୍ ଲାଇକ୍ ଆକ୍ଟିଭିଟି 1 ଆଣ୍ଡ 2। ପୋଏମ୍ଟେ ଦେଇଛି, ସେଡ୍ ଦ ଡେ ଟୁ ନାଇଟ୍ ଆଇ ବ୍ରିଙ୍ଗ ଗଡ୍ସ ଲାଇଟ୍, ହ୍ୱାଟ୍ ଗିଫ୍ଟ ହାଭ୍ ୟୁ ନାଇଟ୍ ସେଡ୍ ଦ ଡ୍ୟୁ, ଆଇ ଗିଭ୍ ବ୍ରାଇଟ୍ ଆୱାର୍ସ ସେଡ୍ ଦ ଡେ ଆଣ୍ଡ ଫ୍ଲାୱାର୍ସ, ସେଡ୍ ନାଇଟ୍ ମୋର୍ ବ୍ୟାଷ୍ଟ ମୋର୍ ବ୍ଲେସ୍ଡ, ଆଇ ବ୍ରିଙ୍ଗ ସ୍ୱିଟ୍ ରେଷ୍ଟ, ସେଡ୍ ନାଇଟ୍ ମୋର୍ ବ୍ଲେସ୍ଡ ଆଇ ବ୍ରିଙ୍ଗ ସ୍ୱିଟ୍ ରେଷ୍ଟ। ଆଚ୍ଛା, ତ ଏବେ ଡାଇଲଗ୍ କରିବା, ତାକୁ ଡେ କ'ଣ କହୁଛେ ନା, ଆଇ ବ୍ରିଙ୍ଗ ଗଡ୍ସ ଲାଇଟ୍, ଆଇ ବ୍ରିଙ୍ଗ ଗଡ୍ସ ଲାଇଟ୍, ନାଇଟ୍ ଦ ଡ୍ୟୁ, ଡେ ଆଇ ଗିଭ୍ ବ୍ରାଇଟ୍ ଆୱାର୍ସ ଆଣ୍ଡ ଫ୍ଲାୱାର୍ସ, ଦେନ୍ ନାଇଟ୍ ଆଇ ବ୍ରିଙ୍ଗ ସ୍ୱିଟ୍ ରେଷ୍ଟ, ହେଲା। ତ ଆମେ ଡାଇଲଗ୍ଟି କରିନେଲେ ଡେ ଆଉ ନାଇଟ୍ର, ତ ଏଥିସହିତ ଆମର ମାଉଣ୍ଟେନ୍ ଆଣ୍ଡ ଦ ସ୍କ୍ୱିରେଲ୍ ଟପିକ୍ଟି ଏଇଠି ସରିଲା। ତୁମକୁ ନିଶ୍ଚିତ ଭାବରେ ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ଲାଇକ୍ଟିଏ କରିନିଅ, ଆଉ ଯଦି ଚ୍ୟାନେଲ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ତ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଠିକ୍ ଅଛି, ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଟିଲ୍ ଦେନ୍ ବାଏ ବାଏ, ଟେକ୍ କେୟାର୍ ଆଣ୍ଡ କିପ୍ ଲର୍ଣ୍ଣିଙ୍ଗ।